ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାନୀ। ଓଡ଼ିଆ କୁଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଙ୍କଡ଼ା ତରକାରୀ ରେସିପିଟି ସେୟାର କରିବାକୁ ଯାଉଛି, ଯାହାକୁ କି ବହୁତ ସହଜ ଓ ସରଳ ଏବଂ ବହୁତ ସ୍ୱାଦିଷ୍ଟ ଭାବରେ ବନେଇକି ଦେଖେଇବି। ତ ଡେରି ନ କରିକି ରେସିପିଟି ଫଟାଫଟ ଷ୍ଟାର୍ଟ କରିବା। ତିନୋଟି କଙ୍କଡ଼ାକୁ ବହୁତ ଭଲ ଭାବରେ ସଫା କରିକି ମୁଁ ନେଇଯାଇଛି। କରେଇ ଗରମ କରି ନେବା। ଗୋଟେ ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିନେବା। ତେଲ ତାତିଲା ପରେ ଧୋଇକି ରଖି କଙ୍କଡ଼ା ସବୁକୁ ଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ସେସବୁକୁ ଭଲ ଭାବରେ ଭାଜି ନେବା। ପ୍ରାୟ 10 ମିନିଟ୍ ପରେ କଙ୍କଡ଼ା ଗୁଡ଼ିକ ଭାଜି ହୋଇଯାଇଛି। କଙ୍କଡ଼ାର କଲର୍ ବି ଚେଞ୍ଜ ହୋଇଯାଇଛି। ଏବେ ୟାକୁ ଆମେ ଗୋଟିଏ ଥାଳିକୁ ବାହାର କରି ନେବା। କଙ୍କଡ଼ାକୁ ବାହାର କରିବା ପରେ ଆମେ ସେହି କରେଇରେ 2 ଚାମଚ ସୋରିଷ ତେଲ ନେବା ଓ ସେଥିରେ ରଖିଥିବା ଗୋଟା ମସଲାକୁ ସବୁ ଫୁଟିବାକୁ ଛାଡ଼ିଦେବା। ଗୋଟା ମସଲା ଫୁଟିଗଲା ପରେ ଏଇଠି ମୁଁ ରଖିଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଆକାରରେ କାଟି ନେଇଛି। ଏବେ ସେଥିରେ ଦେଇଦେବା। ମୁଁ ଏଠି ଦୁଇଟି କଞ୍ଚା ଲଙ୍କାକୁ ବି ଆଡ଼୍ କରିନେଇଛି ଏବଂ ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା, ଯେପରି ପିଆଜ ସାଥିରେ ଅଦା ରସୁଣ ଭଲ ଭାବରେ ମିଶିଯିବ ଓ ତା'ର କଞ୍ଚା ସ୍ମେଲ୍ ବି କଟିଯିବ। ଏବେ ଦେଖ, ଅଦା ରସୁଣ ଭଲ ଭାବରେ କଷି ହୋଇଯାଇଛି। ଏଥିରେ ଆମେ ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଗ୍ରେଟ୍ କରିକି ନେଇଯାଇଛି ଓ ଗୋଟେ ବଡ଼ ସାଇଜ୍ର ଆଳୁକୁ ସ୍କୋୟାର ଆକାରରେ କାଟିକି ବି ନେଇଯାଇଛି। ମସଲାରୁ ତେଲ ଅଲଗା ହୋଇଗଲା ପରେ ଆମେ ସେଥିରେ ସବୁ ପାଉଡ଼ର ମସଲା ଆଡ଼୍ କରିନେବା। ଏବେ ଏଥିରେ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଏବେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କସ୍ତୁରୀ ମେଥି ପତ୍ରକୁ ଦେଇ ଭଲ ଭାବରେ ସେ ମସଲାକୁ କଷି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ କଷି ନେବା। ଦେଖନ୍ତୁ ସାଙ୍ଗମାନେ, ମସଲା ଆମର 5 ମିନିଟ୍ ବହୁତ ଭଲ ଭାବରେ କଷି ହୋଇଯାଇଛି ଓ ମସଲାରୁ ତେଲ ମଧ୍ୟ ବି ଅଲଗା ହୋଇଯାଇଛି। ଏଥିରେ ଆମେ ଭାଜି ରଖିଥିବା କଙ୍କଡ଼ା ସବୁକୁ ଦେଇଦେବା। କଙ୍କଡ଼ାକୁ ମସଲା ସାଙ୍ଗରେ ବହୁତ ବଢ଼ିଆ ଭାବରେ ମିଶାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି 10 ମିନିଟ୍ କଷି ନେବା, ଯାହାଫଳରେ କି ମସଲା ସବୁ କଙ୍କଡ଼ା ସାଙ୍ଗରେ ମିଶିଯିବ। ଏଇଠି ଦେଖନ୍ତୁ, 10 ମିନିଟ୍ କଙ୍କଡ଼ା ସାଙ୍ଗରେ ବହୁତ ଭଲ ଭାବରେ କଷି ହୋଇଯାଇଛି। ଏବେ ଏଥିରେ ଆମେ ଆବଶ୍ୟକ ମୁତାବକ ପାଣି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ପାଣି ଦେବେ ଏବଂ ୟାକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଲିଡ୍ ବାହାର କରି ଚେକ୍ କରି ନେଇଛି। କଙ୍କଡ଼ା ବହୁତ ଭଲ ଭାବରେ କଲର୍ ଆସିଯାଇଛି। କଙ୍କଡ଼ା ତରକାରୀ ଟିକେ ବାହାରେ ରହିଗଲେ ସେ ବହଳିଆ ହୋଇଯିବ। ଲାଷ୍ଟକୁ ମୁଁ ହାଫ୍ ଚାମଚ ଗରମ ମସଲା ଆଡ଼୍ କରି ନେଇ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଗକୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।